ॐ नमो भगवते वासुदेवाय। दशमस्कन्ध अष्टपञ्चाशतोऽध्याय। शत्रुराजांको युद्धे जिणी द्वारका नगरे रुक्मिणी। विवाह उत्सव जे मन्ते वर्णन अष्ट पंचाशते। श्री शुक उवाच शुक कहन्ति राजागे एमन्त कहि चारि दिगे। जे जाहा बाहन आबोरी अंगे सकळे सेना भरी। समस्त सैन्य आग करी धाइले करे शस्त्र धरी। डाकन्ति मार मार बाणी जादव बळ ताहा शुणी। थिले जे राम कृष्ण पाखे आबोरी रहिले सम्मुखे। कोपे करन्ति गुण घोष शब्दे कंपे दश दिश। अशोकुंजर रथे थाई निज कोदंडे गुण देई। सरबरसा मेघ प्राये पड़ई जादवंक देहे। गिरि शृंगरे जेने घने वृष्टि करन्ति अविच्छिन्ने। जादव बळे बाण वृष्टि रुक्मिणी देखी भय दृष्टि। लज्जारे जडित लोचन चाहिला कृष्ण रवदन। बाण बरसणे अनाई कंपई कृष्ण कोळे थाई। हास बदने भावग्राही बोलन्ति कन्या मुख चाहि। किंपा सुंदरी पाउ त्रास हेळे तोरिपु जीवे नाश। मो बळ वीर्य देख एबे अक्षय अटन्ति जादवे। एमन्त बोलू बोलू भावे संग्रामे धाइले जादवे। गद शंकर सण आदि जादव बळ जे प्रसिद्धि। करन्ति बाण वृष्टि घोर दिवस कले अंधकार। रथ कुंजर अश्वतुले तीक्ष्ण नाराजे संघारिले। रिपुंक शिर कोटि कोटि छिड़ी पड़िले मोहि घोटी। कंध सहिते मुंड माळ लोटन्ति किरीट कुंडल। गदा खड़ग बाण हस्ते छिड़ी पड़िले भूमि गते। हस्त हृदय मान छिड़ी पड़िले भूमि खंड माड़ी। तुरंग अश्वतर नाग उष्ट्र
ଗର୍ଦ୍ଧବ ଶିର ଭାଗ। ମନୁଷ୍ୟ ଶିର ସଙ୍ଗେ ପଡ଼ି ଭଲେ ନ ଦିଶେ ବସୁନ୍ଧରୀ। ଦେଖି ଯାଦବ ବଳ ତେଜ ରଣେ ଭାଜିଲେ ସର୍ବରାଜ। ମାଗଧ ଆଦି ଅଗ୍ରସରେ ମିଳିଲେ ବିଦର୍ଭ ନଗରେ। ଦେଖିଲେ ଛାୟା ବେଦୀ ମଧ୍ୟେ ବରହି ଅଛି କନ୍ୟା ସଧେ। ଦାରାହରଣେ ମନ ଦୁଃଖ ଟଳି ପଡ଼ିଲା ପ୍ରାୟ ମୁଖ। ଆତୁରେ ଶୁଖିଲା ଅଧର ସୁନ୍ଦର ପଣ ଗଲା ଦୂର। ଛାଡ଼ିଲା ବିବାହର ଆଶ ଲାଜେ ନ ଚାହେଁ ଦଶ ଦିଶ। ବଚନ ନ ସ୍ଫୁରଇ ମୁଖେ ରାଜାଏ ବସି ତାର ପାଖେ। ବୋଲନ୍ତି ଶୁଣ ନରରାୟ ମନେ ନ କର ଦୁଃଖ ଭୟ। ବିମାନ ଛାଡ଼ ବେଗେ ତୁହି ଶୁଣ ତୁ ଆମ୍ଭେ ଯାହା କହି। ଅର୍ଜିଲା କର୍ମ ଭୁଞ୍ଜେ ଦେହି ଏହାର ପ୍ରିୟା ପ୍ରିୟ ନାହିଁ। ଏ ଦେହ ଈଶ୍ୱର ଆୟତ ସ୍ୱକର୍ମ ଫଳେ ଆତଜାତ। କାଷ୍ଠ ପିତୁଳା ହସ୍ତେ ନେଇ କୁହୁକି ଯେମନ୍ତ ନଚାଇ। ପ୍ରତିମା ଚଳେ ସେହି ମତ ସେ ଯେହ୍ନେ କୁହୁକି ଆୟତ। ଈଶ୍ୱର ଆୟତ ଏ ଦେହି ଏହାର ସୁଖ ଦୁଃଖ ନାହିଁ। ଜରା କହି ସାଧୁ ବାଣୀ ବଳ ତେଇଶ ଅଖୋହିଣୀ। ଶପଥ 10 12 ବେଳେ ଜିଣିଲି ରାମ ହରି। ଏହା ମୁଁ ଅନୁଭବ କରି ଜୟ ଅଜୟ ନ ବିଚାରି। ହରସ ଶୋକେ ନାହିଁ ଇଚ୍ଛା ନିଜ କରମ ଫଳ ଦୀକ୍ଷା। ଜୀବଟି କର୍ମେ ଆତଜାତ କାଳର କ୍ରୀଡ଼ା ଏ ଜଗତ। ଦେଖ ଏ କାଳର ମହିମା ଆମ୍ଭେ ସକଳେ ବୀରସୀମା। ହାରିଲୁ ନିଜ କର୍ମ ଫଳେ ଯାଦବେ ଜିଣିଲେ ସକଳେ। ରିପୁଙ୍କ କାଳ ବଳିୟାର ଅଜସ ଆମ୍ଭ କର୍ମ ଫଳ। ଆମ୍ଭର ପୁଣ୍ୟ ଯଶ କାଳେ ରିପୁ ଜିଣିବା ଅବହେଳେ। ଏମନ୍ତ ପ୍ରବୋଧ ବଚନେ ହରସ କଲେ ତାର ମନେ। ନିଜ ନଗରେ ତାକୁ ନେଇ ଅନେକ ପ୍ରବୋଧନା କହି। ରାଜାଏ ଦୁଃଖ ଶୋକ ମନେ
ଗଲେ ସେ ଯେ ଯାହା ଭୁବନେ। ରୁକ୍ମୀ ଯେ କୃଷ୍ଣର ବୈରୀ ଶିଶୁପାଳଙ୍କୁ ଥିଲା ବରି। କନ୍ୟା ଗୋବିନ୍ଦ ହରି ନେଲେ ଶତ୍ରୁଙ୍କ ଗର୍ବ ନାଶ କଲେ। ମାଗଧ ଆଦି ମହିପାଳେ ଯେ ଯାହା ଗୃହ ଯିବା ବେଳେ। ସମସ୍ତ ରାଜା ମଧ୍ୟେ ଥାଇ ପ୍ରତିଜ୍ଞା କଲା ଗର୍ବ ବହି। ଅଭେଦ ସେନା ଦେହେ ଘେନି ପିତାର ବଳ ଖୋହିଣୀ। ସଙ୍ଗତେ ଘେନି ମହାବୀର ରାଜାଙ୍କୁ ବୋଲଇ ଉତ୍ତର। ତୁମ୍ଭେ ତ ହୋଇଲ ନିରେଖ ମୋର ମହିମା ଯ ଦେଖ। ସମରେ ରାମକୃଷ୍ଣ ମାରି ବନ୍ଦୀରୁ ରୁକ୍ମିଣୀ ଉଦ୍ଧରି। ଆଜ ଆଣିବି ବାହୁବଳେ ଯଶମ ଥିବ ମହିତଳେ। ଏହା ମୁଁ କରି ନ ପାରିଲେ ନଗରେ ନ ପଶିବି ଭଲେ। ସତ୍ୟ ବଚନ ଏ ମୋହର କହିଣ ହୋଇଲା ବାହାର। ରଥେ ବସିଲା ବେଗେ ଯାଇ ବୋଲେ ସାରଥି ମୁଖ ଚାହିଁ। ରଥ ତୁ ବାହା ବେଗ କରି ଯହିଁ ଅଛନ୍ତି ରାମ ହରି। ରାମ ଗୋବିନ୍ଦ ଯୁଦ୍ଧେ ମାରି ରୁକ୍ମିଣୀ ଆଣିବି ଉଦ୍ଧରି। ତୀକ୍ଷ୍ଣ ନାରାଚ ଦେଖ ମୋର ହେଳେ ଚିଣିବି ସୁର ନର। ଗୋପାଳେ ଏଡ଼େ ବଳିୟାର ଆଜ କରିବି ଗର୍ଭଚୁର। ବଳେ ହରିଲା ମୋ ବହେଣି ଆଜ ଆଣିବି ଶିରହାଣି। ଆଜି ଦେଖାଏ ବଳ ଗର୍ବ ଅଜାତି ଗୌଡ଼ ସ୍ୱଭାବ। ଏମନ୍ତ ଗର୍ବ ହୃଦେ ବହି ହରି ମହିମା ନ ଜାଣଇ। ବେଗେ ଧାଇଲା ଏକାରଥେ ଡାକଇ ରହ ରହ ପଥେ। ଗୁଣେ ବସାଇ ତିନି ବାଣ ଶ୍ରବଣ ଯାଏ ଟାଣି ଗୁଣ। ବିନ୍ଧିଲା ଗୋବିନ୍ଦ ଉପରେ ଡାକଇ କୁତ୍ସିତ ବେଭାରେ। ଯାଦବ କୁଳ ପାଂଶୁ ତୁହି ମୋର ସଂଗ୍ରାମେ ଯିବୁ କାହିଁ। କ୍ଷଣେ କର ହରଣ ମଧ୍ୟେ ରୁକ୍ମିଣୀ ହରିଲୁ ଯେ ସଧେ। କାକ ଯେ ସନେ ମାୟା କରି ଯଜ୍ଞର ପିଣ୍ଡ ନିଏ ହରି। ମନ୍ଦ ମାୟା ବିକୁଟବାଦୀ ଗୋପାଳ ହୀନ ଦୁଷ୍ଟ ବୁଦ୍ଧି। ଆଜ ଜିଣିବି ତୋତେ ହାଣି ଯାବତ ନ ଛାଡ଼ୁ ରୁକ୍ମିଣୀ। ଶୁଣି ହସିଲେ ଦାମୋଦର ସାରଙ୍ଗ ଧନୁ ଧରି କର। ଇସିତେ ଷଡ଼ ବାଣ ବିନ୍ଧି ତାହାର ହସ୍ତୁ ଧନୁ ଛେଦି। ପୁଣି ବିନ୍ଧିଲେ ଅଷ୍ଟ ବାଣ ହାସ୍ୟ ବଦନେ ନାରାୟଣ। ରଥର ଚାରି ଅଶ୍ୱହାଣୀ ପୁଣି ବିନ୍ଧିଲେ ବାଣ ତିନି। ରଥ ସାରଥି ମୁଣ୍ଡ କାଟି ତିନି ନାରାଚେ ଧ୍ୱଜ ଲୋଟି। ଦେଖି ରୁକ୍ମଣ ବହି ମନ୍ୟୁ ହସ୍ତେ ଘେନିଲା ଆର ଧନୁ।
ଗୁଣ ଟଙ୍କାର ନାଦ କରି ସେ ଧନୁ କାଟିଲେ ମୁରାରି। ପୁଣ ଘେନିଲାର ବଳେ ତାହା କାଟିଲେ କୃଷ୍ଣ ହେଳେ। ପରିଘ ଖଡ୍ଗ ଶୂଳ ଚର୍ମ ଶକ୍ତି ତୋମର ତୀକ୍ଷ୍ଣ ମୁନ। ଯେଉଁ ଆୟୁଧ ହସ୍ତେ ଧରି ସବୁ ଛେଦିଲେ ନରହରି। ତକ୍ଷଣେ ରଥୁ ଓହ୍ଲାଇଲା କୋପେ ଖଡଗ ହସ୍ତେ ନେଲା। କୃଷ୍ଣଙ୍କୁ ମାରିବାର ଆସେ ଡେଇଁ ଉଠିଲା ନନ୍ଦୀ ଘୋଷେ। କୋପେ ଗର୍ଜଇ କୃଷ୍ଣ ପାଖେ ପତଙ୍ଗ ଯେ ସନେ ପାବକେ। ଦେଖି ଗୋବିନ୍ଦ ବେଗେ ଉଠି ତିଳ ପ୍ରମାଣେ ଶସ୍ତ୍ର କାଟି। କୋପେ ଉଞ୍ଚାଇ ଅଶିବର କୃଷ୍ଣ ଧଇଲେ ରୁକ୍ମୀ ଶିର। କୃଷ୍ଣର ମୁଖେ କୋପ ଦେଖି ଭୟେ କମ୍ପଇ ଶଶୀ ମୁଖୀ। ଭାଇର ପ୍ରାଣ ନାଶ ଜାଣି ପଡ଼ିଲା ଚରଣେ ରୁକ୍ମିଣୀ। କାତରେ କହି କରୁଣ ଭନାଥ ଯୋଗେଶ୍ୱର ଶୁଣ। ଅନନ୍ତ ମହିମା ତୋର ଦେବ ଉପରେ ଦେବ ବର। ଜଗତ ଗତି ନାରାୟଣ ମୁଁ ତୁମ୍ଭ ଚରଣେ ଶରଣ। ନମାର ମୋର ଜ୍ୟେଷ୍ଠ ଭ୍ରାତ ପରମାନନ୍ଦ ଜଗନ୍ନାଥ। ଶୁକ ବୋଲନ୍ତି ଶୁଣ ରାଏ ଦୟା ବସିଲା କୃଷ୍ଣ ଦେହେ। ଚାହିଁଲେ ରୁକ୍ମିଣୀ ଶରୀର ଡରେ କମ୍ପଇ ଥରହର। କାତରେ ସୁଖେବେନି ଓଷ୍ଠ ବାକ୍ୟ ନ ସ୍ଫୁରେ ରୁନ୍ଧି କଣ୍ଠ। ଶୋକରେ କଣ୍ଠ ହେମମାଳ ପଡ଼ିଲା କୃଷ୍ଣ ପାଦ ତଳ। ଏମନ୍ତ ଦେଖି କନ୍ୟା ଦୁଃଖ କରୁଣା କଲେ ପଦ୍ମ ମୁଖ। ଆକର୍ଷି ଧରି କର ତାର ବସ୍ତ୍ରେ ବାନ୍ଧିଲେ ଦାମୋଦର। ବିମାନ ଖମ୍ବେ ନେଇ ବାନ୍ଧି ହସ୍ତ ଚରଣ ବେନିଛନ୍ତି। ତୀକ୍ଷ୍ଣ ନାରାଚେ ହୃଷିକେଶ ବିରୂପ କଲେ ତାର କେଶ। ସପ୍ତ ପ୍ରକାରେ କେଶ ଦାଢ଼ି ବିରୂପ କଲେ ତଳେ ପାଡ଼ି। ସଙ୍ଗତେ ଯଦୁବଳ ଥିଲେ ରୁକ୍ମଣ ସୈନ୍ୟଙ୍କୁ ବେଢ଼ିଲେ। ତକ୍ଷଣେ କଲେ ସର୍ବନାଶ ଅଳପ ରହେ ଅବଶେଷ। ନଳିନୀ ବନେ ଗଜ ପଶି କ୍ଷଣକେ ଯାଇ ଯେହ୍ନେ ଧ୍ୱଂସୀ। ସୈନ୍ୟ ହୋଇଲେ ବଳ କ୍ଷୀଣ ବନ୍ଧନେ ପଡ଼ିଲା ରୁକ୍ମଣ। ରଥ ନିକଟେ ରାମ ଯାଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। ବନ୍ଧନ ଫେଡ଼ସି ବହନ ଚାହିଁଲେ ରୁକ୍ମଣ ବଦନ। ବିରୂପ ଦେଖି ତାର ଦେହି ରାମ ବୋଲନ୍ତି କୃଷ୍ଣେ ଚାହିଁ। ହେ କୃଷ୍ଣ କଲୁ ଦୁଷ୍ଟପଣ ଆପଣା ବନ୍ଧୁରେ କଷଣ। ନ ଜାଣି କଲୁ ଏଡ଼େ କାର୍ଯ୍ୟ ମରଣୁ ବଳିଲା କି ଲାଜ। ଏମନ୍ତ କହି ବଳରାମ ଚାହିଁଲେ ରୁକ୍ମିଣୀ ବଦନ।
बोलन्ती रेवतीर बर कोमल वचन मधुर। ज्येष्ठ भ्रातर रूप देखी किंपाई मन कर दुखी। आम्भଙ୍କୁ निंदा जे न कर दैव बल बलियार। कर्म से सुख दुख देई पुरुष अवश्य भुंजई। कृष्णଙ୍କୁ चाही हलधर कहन्ति संसार बेभार। मरण तुल्य दोष जेबे बंधु करई मूढ़ भावे। ताहाकु न करिब नाश आपणा दोषे से विनाश। ताहार लाजे से मरई पुण कहन्ति कन्या चाही। क्षत्रिय धर्म रए गति जहा संचिला प्रजापति। अति दारुण तम घोरे भाई की भाई बळे मारे। पुणी गोविंद मुख चाही कहन्ति स्वधर्म देखाई। राज्य धरणी वित्तवासे मान संपद तेज बसे। आपणा अर्थे मत्त होई प्राणी पीड़न्ति गर्भ बही। मुहि देखिली सर्वमते ए तोर नुहई उचिते। रुक्मिणी मुख चाही पुणी बोलन्ति प्रभु हळ पाणी। तोर विषम बुद्धि चित्ते तो भ्रात हिंसे सर्वभूते। तार उचित दंड देखी आपणा मने हेउ दुखी। सुहृद स्नेहे मूर्खपणु भल को मंद प्राय मणु। दैव माया बळे जन आत्मा रे कल्पई अज्ञान। आत्मा रे भेद से करन्ति उदासी शत्रु मित्र हन्ति। सकल देहे आत्मा एक अज्ञानी जनंकु अनेक। जेने गगन आर ज्योति अनेक मते दृश्य हन्ति। जन्म मरण पथे देही द्रव्य इंद्रिय गुण बही। आत्मा जे मोह जड़े थाई जन्म मरणे भ्रमु थाई। आत्मा निर्गुण निरंजन संजोग बीजोगुए भिन्न। आदि कारण आत्मा जेणु दृष्टि रूप को जेने भानु। जन्मादि विकार षड्गुण ए आदि पिंडर कारण। आत्मार विकार नुहन्ति कलाए चंद्रे जेने थांती। अमानिसारे कलाहीन विचारे शशांक निर्गुण। शयने पुरुष जेसन देखन्ति विषय स्वप्न। वासना बळे अनुभव करि लभन्ति जेने भोग। एणु अज्ञान शोक जात आत्मा से मोह भोगग्रस्त। ए माया तत्व ज्ञाने हरि निर्मल ज्ञान चित्ते धरी। संसार भ्रम प्राय देखी शोक संघर चंद्रमुखी। सुख कहन्ति राम बाणी आदरे शुणिला रुक्मिणी। विमन छाड़ी ज्ञान पाई
शोक छाड़िला रामे चाही कहती सुक मुनि तो से रुक्मी जे थिला नंदी घोषे केवल अवशेष प्राण रथु ओह्लाइला रुक्मण निशेष बल हत सर्व हरि गंजिले तार गर्व संकल्प भंगे पलाइला कुंडी नगरे न पशिला हरिंकी मारी जीवा बेले प्रतिज्ञा करिथिला बळे आज गोविंद मुंड हाणी आणी न पारिले रुक्मिणी कुंडी नगरे न पशिबी जीवन्ते जेते काल थिबी एमन्ते पशि घोर बने वृक्ष कटाई कोप मने निर्माण कला बड़ ग्राम नगर भोज कट नाम तही रहिला गृह करी कृष्ण बैर मने धरी रुक्मिणी घेनी भगवान प्रवेश द्वार का भुवन समरे जिणी सर्वराजा जादवे कले पाद पूजा स्तुति करन्ति शुभे नर होइले राज्य राजेश्वर पुर मंडिले नाना भावे आनंदे मातिले सरवे उत्सव कले सर्वपुरे वाद्य बाजई पंचस्वरे द्वारकापुर नर नारी विविध अलंकार भरी कृष्ण विवाहे उन्मत्त कामिनी कले नृत्य गीत मंगल द्वारका नगर कियबा देबा पटांतर ध्वज तोरण हेममाळ पूर्ण कलश सुमंगल अगुरु धूप दीपावली पथे सिंचन्ति गंध गोली बंधु स्वभावे राजागण आरोही आसन्ते बारण हस्तिंक मद जले मही बरसा काल प्राय होई मार्जना करी दांडरीक्ष द्वारे रोपिले रंभा वृक्ष कुरु सृंजय आदि राज विदर्भ जदु कुंती भोज एक आरेक मत होई आनंद के पारिब कही मंगल कर्म मान कले गुरु देवता आराधिले रुक्मिणी हरणर बाणी भरत खंड राजा शुणी राजकुमारी जेते छंती शुणी पाइले मने भ्रांति द्वारकापुरे जेते नर के कहूँ तप ताहांकर आनंद कले पूरे पूरे नयने देखी कन्या बरे लक्ष्मी माधव विवाह काले बांधवे जौतुक देले से बर कन्या पादगत नमई विप्र जगन्नाथ। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे श्रीकृष्ण रुक्मिणी विवाहे 58 अध्याय। 59तम अध्याय। प्रद्युम्न जन्मादि वृत्तान्त
ଅଣଷଠିରେ ପ୍ରକାଶିତ। ଶ୍ରୀଶୁକ ଉବାଚ କହନ୍ତି ବ୍ୟାସଙ୍କର ଶିଷ୍ୟ କନ୍ଦର୍ପ ବାସୁଦେବ ଅଂଶ। ପୂର୍ବେ ଦେବଙ୍କ କାର୍ଯ୍ୟ ଗଲା ଈଶ୍ୱର ତପ ଭଗ୍ନ କଲା। ଘୋର ସମାଧି ଭଗ୍ନ କାଳେ କଠୋର ନୟନ ନଳେ। ଶରୀର କଲା ଭସ୍ମ ଯୋଗ ତେଣୁ ସେ ବୋଲାଇ ଅନଙ୍ଗ। କୃଷ୍ଣର ବୀର୍ଯ୍ୟ ଜାତ ହୋଇ ପୁଣ ପାଇଲା ନିଜ ଦେହି। ତାହାର ପତ୍ନୀ ନାମରତି ମାୟା ସଂଯୋଗେ ମାୟାବତୀ। କାମଦେବର ଭସ୍ମ କାଳେ ସମ୍ବର ନେଲା ତାକୁ ବଳେ। ଅସୁର ଘରେ କାମ ସତୀ ମାୟା ମୋହନେ ମାୟାବତୀ। ନିତ୍ୟ କନ୍ୟାଏ ଜାତ କରେ ସମ୍ବର ତାକୁ ଭୋଗ କରେ। ଦିନ ହରଇ ତାର ଘରେ ଏ କଥା ଜାଣନ୍ତି ସଂସାରେ। ଏମନ୍ତେ ଶୁଣ ନରନାଥ ସମ୍ବରପୁରେ ବ୍ରହ୍ମାସୁତ। ରାତ୍ରେ ମିଳିଲେ ତାର ପାଶେ କହନ୍ତି ସୁହୃଦ ବିଶ୍ୱାସେ। ବୋଲନ୍ତି ଅସୁରକୁ ଚାହିଁ ନିଶ୍ଚିନ୍ତ ହେଉ କାହିଁ ପାଇଁ। କନ୍ଦର୍ପ ତୋହର ବୈରୀ ଆଜ ଜନ୍ମିଲା ଯଦୁପୁରୀ। ତୁ ଯାଇ ବେଗେ କର ନାଶ ସେ ତୋର ମରଣେ ବିଶ୍ୱାସ। ନିଶ୍ଚୟ ମରିବୁ ତାର ହସ୍ତେ କହି ଚଳିଲେ ଶୂନ୍ୟ ପଥେ। ନାରଦ ବଚନେ ଅସୁର ମିଳିଲା ଦ୍ୱାର କାନଗର। କୃଷ୍ଣର ଅନ୍ତପୁରେ ଯାଇ ଯହିଁ ରୁକ୍ମିଣୀ ଛନ୍ତି ଶୋଇ। ପଶିଲା ମାୟା ରୂପ ଧରି ସୁତିକା ଘରୁ ପୁତ୍ର ହରି। ଗଗନ ମାର୍ଗେ ଘେନି ଯାନ୍ତେ ମନେ ଭାଳଇ ଶୂନ୍ୟ ପଥେ। ଏ ଯେବେ ମୋହର ବୈରୀ ମୁଁ କିମ୍ପା ୟାକୁ କୋଳେ ଧରି। ଏମନ୍ତ ମନେ ବିଚାରିଲା ସମୁଦ୍ର ଜଳେ ପକାଇଲା। ଆହାର ବୋଲି ଭାବି ମନେ ରାଘବ ଗିଳିଲା ତକ୍ଷଣେ। କୃଷ୍ଣର ବଳ ବୀର୍ଯ୍ୟ ଯୋଗେ ଭସ୍ମ ନହିଲା ମୀନ ଗର୍ଭେ। ସେ ମୀନ କର୍ମର ବଳେ ପଡ଼ିଲା କଇ ବର୍ତ୍ତ ଜାଲେ। ଧୀବର ଗଣେ ତାହା ପାଇ ସମ୍ବରପୁରେ ଦେଲେ ନେଇ। ସମ୍ବର ମୀନ ଦେଖି ହସି ସେବକେ ବୋଲଇ ବିଶ୍ୱାସୀ। ରତିର ପାଶେ ନେଇ ଦିଅ ରନ୍ଧନ କର ବୋଲି କୁହ। ତକ୍ଷଣେ ମୀନ ଘେନି କରେ ସେବକ ମିଳିଲେ ଭିତରେ। ମୀନ କାଟନ୍ତେ ସୁପକାରେ ବାଳକେ ଦେଖିଲେ ଉଦରେ। ତକ୍ଷଣେ ପୁତ୍ର କୋଳେ ନେଇ ସମ୍ବର ଆଗରେ ଦେଖାଇ। ଦେଖି ସାନନ୍ଦ ମହାସୁର ବୋଲଇ ଶୁଣ ସୁପକାର। ଦଇବେ ପୁତ୍ର ମୋର ନାହିଁ
ରତି ସମୀପେ ଦିଅ ନେଇ। ଏ ମୋର ହୋଇବ କୁମର ତକ୍ଷଣେ ଗଲେ ସୁପକାର। ରତିର କୋଳେ ନେଇ ଦେଲେ ଭୂମାତା ସମ୍ଭାଳ ବୋଇଲେ। ଦେଖି ସାନନ୍ଦ ମାୟାବତୀ ପୁତ୍ର ପାଳନେ ଦେଲା ମତି। ଦିନକୁ ଦିନ କୃଷ୍ଣ ବୀର୍ଯ୍ୟ ବଢ଼ଇ ଅପ୍ରମିତ ତେଜ। ଏମନ୍ତେ ଗଲା କେତେ ଦିନ ମିଳିଲେ ବ୍ରହ୍ମା କନନ୍ଦନ। ଅସୁର ଅନ୍ତ ପୁରେ ପଶି ରତିକି କହିଲେ ବିଶ୍ୱାସୀ। ଆଦି କାରଣ କଥା କହି ବୋଇଲେ ତୋର ସ୍ୱାମୀ ଏହି। ଅନଙ୍ଗ କୃଷ୍ଣ ବୀର୍ଯ୍ୟ ଜାତ ସୂତିକା ଘରୁ ଏ ଦଇତ। ହରି ଆଣନ୍ତେ ବାହୁବଳେ ରଥୁ ଫିଙ୍ଗିଲା ସିନ୍ଧୁ ଜଳେ। ଆହାର ପ୍ରାୟ ମଣିମୀନ ଗିଳିଲା କୃଷ୍ଣର ନନ୍ଦନ। ସେ ମୀନ ବନ୍ଦୀ ମହାଜାଲେ ଦଇବ ଦେଲା ତୋତେ ଭଲେ। ଏହାକୁ ପାଳ ଚିତ୍ତ ଦେଇ ସମ୍ବର ସଂଘାରିବ ଏହି। ବିମାନେ ତୋତେ କୋଳ କରି ପଶିବ ଦ୍ୱାରକା ନଗରୀ। ଲଭିଲୁ ତୋର ନିଜ କାନ୍ତ କହି ଚଳିଲେ ବ୍ରହ୍ମାସୁତ। ସେ କାମନାରୀ ମାୟାବତୀ ସ୍ୱାମୀ ସଙ୍ଗମ ମନେ ଚିନ୍ତି। ଅସୁର ବୋଲେ ପାକଶାଳେ ବସଇ ସୁପକାର ମେଳେ। ରନ୍ଧନ କରି ଷଡ଼ରସ ଅସୁର ମନ କରେ ତୋଷ। ଏମନ୍ତେ ଶୁଣ ନରନାଥ ଦିନକୁ ଦିନ କୃଷ୍ଣ ସୁତ। ଶୁକ୍ଳ ପକ୍ଷେ ଚନ୍ଦ୍ର ଯେହ୍ନେ ତେଜେ ବଢ଼ଇ ଦିନେ ଦିନେ। ନିଜ ସ୍ୱାମୀଙ୍କି ଶିଶୁ ଦେଖି ସ୍ନେହେ ପାଳଇ ଶଶିମୁଖୀ। ଅଳପ ଦିନେ ଯୁବା ଦେହ ଦେଖି କାମିନୀ ଗଣେ ମୋହ। ଭସ୍ମଙ୍କୁର ସେ ମଦନ ବିଶେଷେ କୃଷ୍ଣର ନନ୍ଦନ। ଲୋଚନେ ଦିଶେ ପଦ୍ମ ତେଜ ଲମ୍ବ ସୁନ୍ଦର ବେନି ଭୁଜ। ଅତି ସୁନ୍ଦର ରୂପ ଦେଖି ଅଳପ ହସେ ଶଶିମୁଖୀ। କଟାକ୍ଷ ନୟନେ ଅନାଇ ଭାବେ କାମିନୀ ପ୍ରାୟ ହୋଇ। ମିଳିଲା କୃଷ୍ଣ ସୁତ ପାଶେ ସକାମେ ରତି ରଙ୍ଗ ଆସେ। ଦେଖି ତାହାର ବିପରୀତ ଭୟେ ବୋଲଇ କୃଷ୍ଣ ସୁତ। ସମ୍ଭ୍ରମେ ତାର ମୁଖ ଚାହିଁ ବୋଲଇ ଶିରେ କର ଦେଇ। ତୁ ଯେ ମୋହର ନିଜ ମାତ ଏବେ ଦେଖିଲି ବିପରୀତ। ମାତାର ସ୍ନେହ ଦୂର କରି କାମିନୀ ଭାବକୁ ଆଚରି। ଶୁଣି ବୋଲଇ ମାୟାବତୀ ତୁ ନାଥ ମୋର ନିଜ ପତି।
रुद्र नयने भस्म होई अनंग नाम तुझे बही केते काले निज तेजे जात होइलु कृष्ण बीर्जे नारद मुखु तोर बाणी निज मरण तथ्य शुणी माया असुर बेगे गला द्वारका नगरे मिलिला सूतिका घरु तोते आणी आत्मार रिपु प्राय मणि लवण जले पकाइला तो देह म्यन गिलिथिला सेमिन असुर निकटे धीवर आणी देला भेटे सुवार आणी पाकशाळे शस्त्रे छेदिला जेते बेळे मीन उदरु तोते पाई पाळई स्नेह भरे मुहि नारद कही गले बे तेणु भजई पति भावे मोहर निज नाम रति माया विचारे मायावती माया रे बंचाई असुर बसई असुर नगर दुर्जय रिपुए तोहर एहार प्राण बेगे हर अनेक माया शस्त्र जाने देवे डरंती आकुरणे मोहर माया अछि जेते असुर न जानई तेते माया मोहन शस्त्र भेद बेगे हार शिर छेद विमाने बसी नाथ एबे चाल द्वारका जिबा बेगे तोर जननी चंद्रमुखी रुक्मिणी देवी बड़ दुखी उदरे बही 10 मास प्रसवी होइला निराश कुररी प्राय पुत्र शोके दिन बंचई अति दुखे आकुल पुत्र शोके देही मृत बचिका प्राय होई एमंत कही तार पासे मोहन विद्या देला तो से सकल माया जेते जानी कहिला स्वामी भाव घेनी कृष्ण नंदन शुणिता अभ्यास कला सर्व माया एमंते पाहिला रजनी कंदर्प करे गदा घेनी संबर सभा तले मिली युद्धे डाकई महाबली अनेक निंदा वाक्य मत कहन्ते कली हेला जात अति निंदित कथा शुणी बेगे उठिला शिर झुणी संबर कहे बलदर्पे पाद प्रहारे जेन्हे सर्पे वज्र समान गदा कर
ସମ୍ବର ହୋଇଲା ବାହାର, ରୋଷେ ଲୋଚନ ତମ୍ଭା ପ୍ରାଏ। ପିଟିଲା ପ୍ରଦ୍ୟୁମ୍ନର ଦେହେ, କୋପେ ଛାଡ଼ିଲା ମହାରଡ଼ି। ଯେ ସନେ ବଜ୍ର ଘଡ଼ଘଡ଼ି, କୃଷ୍ଣ ନନ୍ଦନ ଗଦା ବେଗେ। କୋପେ ବୁଲାଇ ଦଶ ଦିଗେ, ସମ୍ବର ଗଦା କଲା ଚୂର। କୋପେ ଡାକିଲା ମହାବୀର, କନ୍ଦର୍ପ କରେ ଗଦା ଦେଖି। ଅସୁର ସମର ଉପେକ୍ଷୀ, ଗଗନ ମାର୍ଗେ ଆଶ୍ରେ କରି। ଅନେକ ମାୟା ଶସ୍ତ୍ର ଧରି, ସରବରସା ମହାଘୋର। କଲାକ ମାୟାବୀ ଅସୁର, ବାଣ ବରଷେ ପୀଡ଼ା ପାଇ। କନ୍ଦର୍ପ ଚଉଦିଗେ ଚାହିଁ, ନିଜ ମୋହିନୀ ମାୟା ସତ। ସମ୍ବର ମାୟା କଲା ହତ, ପୁଣି ଅସୁର ଶୂନ୍ୟ ଦେହା। ପ୍ରକାଶ କଲା ନାନା ମାୟା, ପିଶାଚ ଗନ୍ଧର୍ବ ଗୁହ୍ୟକ। ରାକ୍ଷସ ଉରଗ ଶୋଷକ, ଶତ ସହସ୍ର ପ୍ରମିତ। ଯୁଦ୍ଧରେ ପ୍ରକାଶେ ଦୟିତ, ସକଳ ମାୟା କୃଷ୍ଣ ସୁତ। ନିଜ ମାୟାରେ କଲା ହତ, ନିଜ ଖଡ଼ଗ କରେ ଧରି। ପ୍ରଦ୍ୟୁମ୍ନ ଗଗନେ ସଞ୍ଚରି, ସମ୍ବର ଶିର ବାମ କରେ। ଧରି କାଟିଲା କୋପ ଭରେ, ମୁଣ୍ଡ ପଡ଼ିଲା ଭୂମି ତଳେ। ସୁନ୍ଦର କିରୀଟ କୁଣ୍ଡଳେ, ତମ୍ଭାର ପ୍ରାୟ ଦାଢ଼ି ମୁଖେ। ଦେଖନ୍ତି ସ୍ୱର୍ଗେ ଦେବଲୋକେ, ଆନନ୍ଦେ କୁସୁମ ବରଷି। କାମ ବିଜୟ ପରଶଂସି, ଅସୁର ମାରି କୃଷ୍ଣ ବଳା। ସୁବର୍ଣ୍ଣ ରଥେ ବିଜେ କଲା, କୋଳେ ବସାଇ ମାୟାବତୀ। ବେଗେ ଚଳିଲା ଦ୍ୱାରାବତୀ, ଗଗନ ମାର୍ଗେ କୃଷ୍ଣପୁରେ। ବିମାନ ପଶିଲା ଭିତରେ, ବିଜୁଳି ସଙ୍ଗେ ମେଘ ଯେହ୍ନେ। ଦେଖି ଚକିତ ସର୍ବଜନେ, କୃଷ୍ଣ ଭୁବନେ ଯେତେ ନାରୀ। ରୁକ୍ମିଣୀ ଦେବୀ ଆଦି କରି, ଅପୂର୍ବ କୃଷ୍ଣର ନନ୍ଦନ। ଚାହାନ୍ତେ ନିଶ୍ଚଳ ନୟନ, ନୀଳଜିମୁତ ପ୍ରାୟ ଦେହି। ପୀତବସନ ବିରାଜଇ, ପଦ୍ମଲୋଚନ ଦୀର୍ଘବାହୁ। ବୋଲନ୍ତି ଅଇଲାଏ କାହୁଁ, ଅଳପ ହାସ୍ୟ ମୁଖେ ଶୋହେ। ରୂପେ କାମିନୀ ମନ ମୋହେ, ନୀଳ କୁନ୍ତଳ ଭୃଙ୍ଗ ତେଜେ। ସୁନ୍ଦର ମୁଖ ପଦ୍ମ ସାଜେ, କୃଷ୍ଣର ପ୍ରାୟେ ତାକୁ ମଣି। ସମ୍ଭ୍ରମେ ଉଠିଲେ ତରୁଣୀ, ପୁଣି କ୍ଷଣକେ ସ୍ଥିରେ ଚାହିଁ।
ଜାଣିଲେ କୃଷ୍ଣ ଏନୁ ହଇ। ପୁଣ ମିଳିଲେ ତାର ପାଶେ, ନିଶ୍ଚୟ ଜାଣିବାର ଆସେ। ଆନନ୍ଦେ ତାର ମୁଖ ଚାହିଁ, ମଦନେ ମନ ନ ଚଳଇ। କାମିନୀ ରତ୍ନ ତାର କୋଳେ, ଦେଖି କାମିନୀ ପାଶେ ଗଲେ। ରୁକ୍ମିଣୀ ସୁତ କୁଅ ନାଇ, ବିତର୍କ ମନେ ବିଚାରଇ। ପ୍ରସବ କାଳେ ମୋ କୁମର, ସୂତିକା ଘରୁ ନେଲା ଚୋର। ପୁତ୍ର ସୁମରି ଶୋକ ମନେ, କ୍ଷୀର ସ୍ରବଇ ବେନିସ୍ତନେ। କାହୁଁ ଅଇଲା ଏ କୁମର, ମନୁଷ୍ୟ ରତ୍ନ କଳେବର। କୃଷ୍ଣର ଚିହ୍ନ ଏହା ଦେହେ, ଦିଶଇ ଇନ୍ଦ୍ର ନୀଳ ପ୍ରାୟେ। କେଉଁ ଯୁବତୀ ଗର୍ଭେ ଥିଲା, ଅପୂର୍ବ କାହୁଁ ଏ ଅଇଲା। ଯୁବତୀ ଅଛି ଏହା କୋଳେ, ଲଭିଲା ପୂର୍ବ ତପ ଫଳେ। ମୋର ବାଳକ ନଷ୍ଟ ଗଲା, ସୂତିକା ଘରୁ କେ ହରିଲା। ଜୀବନେ ଥିଲେ ଯହିଁ ତହିଁ, ଏହାର ତୁଲ୍ୟ ରୂପ ହୋଇ। ଦେହେ ସକଳ ଚିହ୍ନ ବହି, କୃଷ୍ଣର ପ୍ରାୟ ଏ ଦିଶଇ। ଆକୃତି ଅବୟବ ମାନେ, ସୁନ୍ଦର ହାସ ବିଲୋକନେ। ସେ ପୁତ୍ର ଅବା ହୋଇ ଏବେ, ଯାହା ଧଇଲି ମୁହିଁ ଗର୍ଭେ। ମୋ ଚିତ୍ତେ ସ୍ନେହ ଏହା ଚାହିଁ, ବାମ ନୟନ ମୋ ସ୍ଫୁରଇ। ପୁଲକି କମ୍ପେ ବାମ ଭୁଜ, ଏହାର ଦେହେ କୃଷ୍ଣ ତେଜ। ରୁକ୍ମିଣୀ ଏମନ୍ତ ବିଚାରି, ବିଜୟ କଲେ ନରହରି। ଦେବକୀ ବସୁଦେବ ସଙ୍ଗେ, କୃଷ୍ଣ ମିଳିଲେ ସୁତ ଆଗେ। ଗୋବିନ୍ଦ ତାହା ସର୍ବ ଜାଣି, ବାଳକ ଦେଖି ହେଲେ ତୁନି। ଏମନ୍ତେ ଶୁଣ ନରନାଥ, ବ୍ରହ୍ମାନନ୍ଦନ ଉପଗତ। ଦେଖିଣ ସଂଶୟ ବିଷାଦ, ସକଳ କହିଲେ ନାରଦ। ଶୁଣି ନାରଦ ମୁଖୁ ବାଣୀ, ଗୋବିନ୍ଦପୁରେ ଯେତେ ପ୍ରାଣୀ। ତରୁଣ ବାଳ ବୃଦ୍ଧ ସଙ୍ଗେ, ଉତ୍ସବ କଲେ ନାନା ରଙ୍ଗେ। ଦେଖ ରୁକ୍ମିଣୀ ପୁଣ୍ୟ ରାଶି, ଯମର ଘରୁ ପୁତ୍ର ଆସି। ମୋହିଲା ଦ୍ୱାରକା ଭୁବନ, ବାଳ ତରୁଣ ବୃଦ୍ଧ ଜନ। କୋଳେ କାମିନୀ ସୁକୁମାରୀ, ରୂପେ ଭୁବନେ ନାହିଁ ସରି। ଦେବକୀ ଦେବୀ ବସୁଦେବ, ଥିଲେ ଯେ ଶ୍ରୀରାମ ମାଧବ। ଯଦୁ ନଗରେ ନାରୀ ଯେତେ, ମିଳିଲେ ଦୁର୍ବାଙ୍କୁର ହସ୍ତେ। ଅକ୍ଷତ ଦେଇ ପୁତ୍ର ଶିରେ, ମଙ୍ଗଳ କଲେ ଉଚ୍ଚ ସ୍ୱରେ। ରୁକ୍ମିଣୀ ପୁତ୍ର ଧରି କୋଳେ,
चुंबन देले सुख भोळे संगे सकल परिबारी आनंदे कोळे बधू धरी जदू नगरे जेते जन शुणी सानंद कले मन रुक्मिणी देवी भाग्य देख मरणु अइला बालक सुख कहन्ति सुण नृप माता देखिण पुत्र रूप कृष्णर प्राय मणि ताहा स्नेहेण बळिला उत्साहा स्वभावे काम कृष्ण प्राय सर्वलक्षण अछि देहे अन्य भुवन नारी जेते ताहाकु देखि हृदगते कामे होइले उन्मत्ता चित्र नुहई एहु कथा बोलई विप्र जगन्नाथ रुक्मिणी तनय प्राप्त सुजने शुण श्रुति पथे मायारु तरी बजे मन्ते इति श्रीमद्भागवते महापुराणे पारमहंस्यां संहितायां दशमस्कन्धे शम्बरासुरवध प्रद्युम्न द्वारका प्रवेश नाम 59तम अध्याय।